ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ରସୁଣ ପିଆଜ କେମିତି ଚଣା ମସଲା ହୋଟେଲ ପରି ଟେଷ୍ଟିରେ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଏଥିରେ 2 କପ୍ ଚଣା ନେଇଛି। 2 କପ୍ ଚଣାକୁ ଭଲସେ ଧୋଇକି ଆକୁ ଓଭରନାଇଟ୍ ତକ ଫୁଲିବାକୁ ଦେଇଥିଲି। ମୁଁ ଏଥିରେ ଗୋଟେ ଆଳୁ ନେଇଛି। ଆଳୁ ଆଉ ଚଣାକୁ ପ୍ରେସର କୁକର୍ ନେବା ସିଝେଇବା ପାଇଁ। ତ ସବୁ ଚଣା ଆଳୁକୁ ମୁଁ ପ୍ରେସର କୁକର୍ ଡାଳିଦେଲି। ତ ଡାଳି ସାରିଲା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ତ ଏବେ ଗୋଟା ମସଲା ୟୁଜ୍ କରିବା। ଗୋଟେ ଡାଲଚିନି ଆଉ ଅଳେଇଚ, ଗୋଲମରିଚ, ଲବଙ୍ଗ ନେଇଛି। ତ ତାକୁ ସବୁ ଗୋଟେ ପକାଇଦେବା। ତାପରେ ଲୁଣ ଗୋଟେ ଚାମଚ ପକାଇଛି। ତାପରେ ପ୍ରେସର କୁକର୍ ଢକନକୁ ବନ୍ଦ କରିକି ଆକୁ ଆମେ 3-4 ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ମୁଁ ଦୁଇଟା ଟମାଟୋ ନେଇଛି, 5-6ଟି କାଜୁ ନେଇଛି, ଡାଲଚିନି ଅଳ୍ପ ନେଇଛି, କାରଣ ଆମେ ଡାଲଚିନି ପ୍ରଥମେ ସିଝେଇବାକୁ ବି ଦେଇଥିଲେ, ତ ଅଳ୍ପ ନେବେ। ତ ଏସବୁକୁ ଭଲସେ ଗ୍ରାଇଣ୍ଡର କରିଦେବା। ତ ଆପଣ କାଜୁକୁ ସ୍କିପ୍ କରିକି ଆ ଜାଗାରେ ଅଦା ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଭଲସେ ଆକୁ ଗ୍ରାଇଣ୍ଡର କରିଦେଲି। ତ ଆମର ଦେଖନ୍ତୁ, ଏମିତି ପେଷ୍ଟ ହେଇଗଲା। ଆର ପେଷ୍ଟ ବନିଗଲା ଆମର। ଗୋଟେ କରେଇ ନେଲି। କରେଇ ଗରମ ହେଇଗଲା ପରେ ମୁଁ ତେଲ ପକାଇଲି। ତାଇଁରେ ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଆମର ଗରମ ହେଇଗଲା ପରେ ମୁଁ ଅଧ ଚାମଚ ଜିରା ପକାଇଛି। ତ ଜିରା ଆମର ଫୁଟିଗଲା ପରେ ଦୁଇଟା ତେଜପତ୍ର ପକାଇଛି, ଅଧ ଚାମଚ ହଳଦୀ ଗୁଣ୍ଡ। ତ ଯାହା ବାଟିଥିବା ପେଷ୍ଟ ସବୁ ମସଲାକୁ ମୁଁ ଡାଳିଦେଲି। ଡାଳି ସାରିଲା ପରେ ଗୋଟେ ଚାମଚ ମରିଚ ଗୁଣ୍ଡ ନେଇଛି। ଆପଣଙ୍କ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ନେବେ। ତାକୁ ଭଲସେ ଏମିତି ଘାଣ୍ଟି ଦେଲି। ଆପଣ ଘାଣ୍ଟିବେ ଏମିତି ଭଲସେ, ତେଲ ଗୁଡ଼ାକ ଉପରକୁ ଦେଖାଗଲା ପର୍ଯ୍ୟନ୍ତ ଆପଣ ଭାଜିବେ। 10 ମିନିଟ୍ ତକ ଏମିତି ଭାଜିବେ। ଭାଜି ସାରିଲା ପରେ ଦେଖନ୍ତୁ, ଆମର ଅଏଲ୍ ଗୁଡ଼ାକ ଛାଡ଼ିଗଲାଣି, ମସଲା ଉପରକୁ ଦେଖାଯାଉଛି। ତାପରେ ଆମେ ଯେଉଁ ସିଝେଇବାକୁ ଚଣା ଦେଇଥିଲେ, ତାକୁ ପ୍ରେସରରୁ ମୁଁ କାଢ଼ିଦେଲି। ଦେଖନ୍ତୁ, ଆମର ଭଲସେ ଏମିତି ସିଝି ଯାଇଛି। ଗୋଟେ ଚଣା ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରେସ୍ କଲା ପରେ କେମିତି ଚଣା ଯାକ ଭଲସେ ପ୍ରେସ୍ ହେଇଯାଉଛି। ତ ଏମିତି ସିଝେଇବେ। ତ ଯେଉଁ ଆଳୁକୁ ଥିଲେ, ସେ ଆଳୁକୁ ବାହାରକୁ କରିଦେବେ। ମସଲା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଅଏଲ୍ ଯାକ ପୁରା ଛାଡ଼ିଗଲା, ଏମିତି ବାହାରୁ ଦେଖାଯାଉଛି ଅଏଲ୍ ଯାକ। ତ ଏମିତି ଯେଉଁ ଚଣା ଆମେ ସିଝିବାକୁ ଦେଇଥିଲେ, ସେ ଚଣାକୁ ପାଣି ଗୁଡ଼ାକ ଆମେ ଏମିତି ଗିନା ସାହାଯ୍ୟରେ କାଢ଼ିଦେବା। ଏ ପାଣିକୁ ଆପଣ ଫୋପାଡ଼ିବେନି, ପରେ ୟୁଜ୍ କରିବେ। ଏ ପାଣିରେ ବହୁତ ପ୍ରୋଟିନ୍ ଥାଏ। ଯେଉଁ ଆଳୁ ଆମେ ସିଝେଇକି ରଖିଥିଲେ, ତାକୁ ଆମେ ସ୍ଲାଇସରରେ ଏମିତି ପ୍ରେସ୍ କରିଦେବା। ଆପଣ ହାତରେ ବି ପ୍ରେସ୍ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଚାରିଆଡ଼େ ଏମିତି ଘଷିଦେଲି। ଆଳୁ ଗରମ ଥିଲା, ସେଥିପାଇଁ ଟିକେ ଧୀରେ ସେ ଆରାମସେ ଘଷିଲି। ଏମିତି ପ୍ରେସ୍ କରିକି କାହିଁକି ପକାଇଲେ? କାରଣ ଚଣା ମସଲାକୁ ବାଇଣ୍ଡ କରିକି ଆଳୁ ରଖିବ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ ଏମିତି କରି ପକାଇଲେ। ତ ସବୁ ଆମର ଏମିତି କରିଦେଲି ମୁଁ। ତ ଦେଖନ୍ତୁ, ତାକୁ ଭଲସେ ଏମିତି ଘାଣ୍ଟି ନେଲି। ଯେଉଁ ଆଳୁକୁ ଯାହା ନେଇଥିଲେ, ସେ ଆଳୁକୁ ଭଲସେ ଏମିତି ମିଶାଇ ଦେବେ, ଚାମଚ ସାହାଯ୍ୟରେ ଘାଣ୍ଟି ନେବେ। ସବୁକୁ ଏମିତି ଭଲସେ ମିଶାଇ ଦେଲି। ମିଶାଇଲା ପରେ ମୁଁ ମସଲା ଗୁଣ୍ଡ, ଭଜା ମସଲା ଗୁଣ୍ଡ ନେଇଛି। ମୁଁ ଘରେ ବନେଇଥିଲି ମସଲା ଗୁଣ୍ଡ। ଜିରା, ଧନିଆ, ଡାଲଚିନିକୁ ଭଲସେ ଭାଜିକି ଆକୁ ପାଉଡ଼ର ବନେଇଥିଲି। ତାକୁ ଏମିତି ପକାଇଦେଲି। ପକାଇକି ଭଲସେ ଫେଣ୍ଟିଦେଲି। ଯେଉଁ ପାଣି ଆମେ ରଖିଥିଲେ, ସେ ପାଣି ହିଁ ପକାଇବେ। ଆପଣ ଯେତିକି ଅନୁସାରେ ପକାଇବା କଥା ପକାଇବେ। ଦେଖନ୍ତୁ, ମୁଁ ପକାଇଲି, ସେ ପାଣିର ସବୁ ଡାଳିଦେଲି। ଚଣାରେ ଆଗଠୁ ଲୁଣ ପଡ଼ିଥିଲା, ତ ଏବେ ଦେଖିକି ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତ ଏମିତି ମୁଁ ଲୁଣ ପକାଇଦେଲି ଗୋଟେ ଚାମଚ। ତ ତାକୁ ଭଲସେ ଘାଣ୍ଟିକି ଘୋଡ଼ଣୀ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। ଆକୁ 10ରୁ 15 ମିନିଟ୍ ଫିରି ଫୁଟିବାକୁ ଦେବି, କାରଣ ଯେଉଁ ମସଲା ଆମେ ଯାହା ବି ମସଲା ମୁଁ ପକାଇଥିଲି, ସେ ମସଲା ସବୁ ଚଣା ମସଲାରେ ମିଶିଯିବ। ତ ତ ଦେଖନ୍ତୁ, ମଝିରେ ମଝିରେ ଚେକ୍ କରିବେ, କାରଣ ମସଲା ଲାଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଯାହା ପାଣି ଯେଉଁ ମୁଁ ରଖିଥିଲି ଗିନାରେ କାଢ଼ିକି, ସେ ପାଣି ସବୁ ମୁଁ ଦେଇ ଦେଇଥିଲି। 2ରୁ 3 ମିନିଟ୍ ଏମିତି ଘାଣ୍ଟିବେ, କାରଣ ସବୁ ମସଲା ଆମର ଚଣା ମସଲାରେ ମିଶିଯିବ। ଦେଖନ୍ତୁ, ଆମର ବନିଗଲା ଚଣା ମସଲା। ଏମିତି ବନେଇକି ଆପଣ ପର୍ବପର୍ବାଣିରେ ବନେଇକି ଖାଇପାରିବେ। ଇଏ ବିନା ରସୁଣ ପିଆଜରେ ବନିଛି। ତ ଇଏ ପୁରୀ ସହିତ ବହୁତ ଭଲ ଲାଗିଥାଏ। ଏମିତି ନୂଆ ନୂଆ ରେସିପି ମୁଁ କମ୍ ସମୟରେ ଆପଣମାନଙ୍କୁ କରିକି ଦେଖେଇବି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।